ପ୍ରଶାସନ ଶୁଣିଲାଣି କଥା। ଶେଷରେ ନିଜ ସମସ୍ୟାର ସମାଧାନ ନିଜେ କଲେ ଗ୍ରାମବାସୀ। ଗାଁରେ ଦଶାହ କର୍ମ, ଶୁଦ୍ଧିକ୍ରିୟା ଏବଂ ପୂଜାପାର୍ବଣ ପାଇଁ ପୋଖରୀଟିଏ ନଥିଲା। ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରି ନିରାଶ ହେବା ପରେ ଶେଷରେ ହାତରେ କୋଦାଳ ଓ କୁଣ୍ଡ ଧରି ବାହାରିଲେ ଗ୍ରାମବାସୀ। ଦୀର୍ଘ 2 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଗାଁରେ ଖୋଳିଦେଲେ ଏକ ବଡ଼ ପୋଖରୀ। ସେପଟେ ଏନେଇ ସରପଞ୍ଚ କହିଛନ୍ତି ଯେ ବର୍ତ୍ତମାନ ଏଥିପାଇଁ କୌଣସି ସରକାରୀ ବ୍ୟବସ୍ଥା ନାହିଁ। ଆମ ରାଜ୍ୟ ହେଉଛି ଗ୍ରାମବହୁଳ ରାଜ୍ୟ ଏବଂ ଆମ ପରମ୍ପରା ଓ ଚଳଣି ଅନୁଯାୟୀ ପ୍ରତ୍ୟେକ ଗ୍ରାମରେ ପୋଖରୀଟିଏ ରହିବା ନିହାତି ଜରୁରୀ। ଏହି ପୋଖରୀ ଉପରେ ଗ୍ରାମବାସୀମାନେ ସେମାନଙ୍କର ପାରମ୍ପରିକ ପର୍ବପର୍ବାଣୀ ସହିତ ମୃତ ବ୍ୟକ୍ତିଙ୍କ ଦଶାହ କର୍ମ ମଧ୍ୟ ସମ୍ପାଦନ କରିଥାନ୍ତି। କାକଟପୁର ବ୍ଲକ ଲତାହରଣ ପଞ୍ଚାୟତର ବଡ଼ ଅଳଙ୍ଗର ଗ୍ରାମ। ଏହି ଗ୍ରାମଟି ହେଉଛି ଏକ ଐତିହ୍ୟ ସମ୍ପନ୍ନ ଗ୍ରାମ। ଐତିହାସିକ ଲବଣ ସତ୍ୟାଗ୍ରହ ସମୟରେ ଏହି ଗ୍ରାମର ଲୋକମାନେ ସତ୍ୟାଗ୍ରହୀମାନଙ୍କୁ ଖାଦ୍ୟ ଯୋଗାଇଥିଲେ, ଯାହା ଇତିହାସ ପୃଷ୍ଠାରେ ଲିପିବଦ୍ଧ ରହିଛି। କିନ୍ତୁ ଦୁଃଖର ବିଷୟ, ଏଭଳି ଏକ ସଚେତନ ଗ୍ରାମରେ ସାଧାରଣ ବ୍ୟବହାର ପାଇଁ ପୋଖରୀଟିଏ ନଥିଲା। ପୋଖରୀଟିଏ ଖୋଳିବା ପାଇଁ ଗ୍ରାମର ଯୁବକମାନେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ଲୋକ ପ୍ରତିନିଧିମାନଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ସବୁଠାରୁ ନିରାଶ ହୋଇ ଫେରିଥିଲେ। ଶେଷରେ ପ୍ରଶାସନର ଅସହଯୋଗ ଦେଖି ଗ୍ରାମର ଯୁବକ ଓ ସମସ୍ତ ଗ୍ରାମବାସୀ ଏକାଠି ହୋଇ ନିଜ ହାତରେ ପୋଖରୀ ଖୋଳିବାକୁ ମନସ୍ଥ କଲେ। ଦୀର୍ଘ 2 ମାସ ଧରି ପ୍ରତ୍ୟେକ ପରିବାରରୁ ଜଣେ ଲେଖାଏଁ ସଦସ୍ୟ ଶ୍ରମଦାନ କରି କୋଦାଳ ଓ କୁଣ୍ଡ ଧରି ଶେଷରେ ଗୋଟିଏ ସୁନ୍ଦର ଗ୍ରାମ୍ୟ ପୋଖରୀ ଖୋଳିବାରେ ସଫଳ ହୋଇଛନ୍ତି। ଅଳଙ୍ଗର ଗ୍ରାମର ଅଧିବାସୀମାନେ ଦୀର୍ଘ ବର୍ଷ ଧରି ଗ୍ରାମ ନିକଟରେ ରହିଥିବା ଏକ ନଦୀଧାରରେ ସେମାନଙ୍କର ସମସ୍ତ କର୍ମ ସମ୍ପାଦନ କରୁଥିଲେ। କିନ୍ତୁ ଗତ କିଛି ବର୍ଷ ହେବ ଏହି ନଦୀଧାରଟିରେ ଦଳ ଭର୍ତ୍ତି ହୋଇ ଏହା ଧୀରେ ଧୀରେ ପୋତି ହୋଇଯିବା ଫଳରେ ଏଠାରେ କୌଣସି କାର୍ଯ୍ୟ କରିବା ଆଉ ସମ୍ଭବପର ହେଉନାହିଁ। ଏଣୁ ଗ୍ରାମବାସୀମାନେ ନିଜର ଜରୁରୀ ଆବଶ୍ୟକତାକୁ ଅନୁଭବ କରି ଗ୍ରାମରେ ଏକ ସ୍ଥାୟୀ ପୋଖରୀ ପାଇଁ ପ୍ରଶାସନ ନିକଟରେ ଦାବି କରିଥିଲେ। ସାଧାରଣ ଲୋକଙ୍କ ମୌଳିକ ଅଧିକାର ଓ ବିକାଶ ପାଇଁ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ବିଭିନ୍ନ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଅଳଙ୍ଗର ଗ୍ରାମର ଏହି ପ୍ରାଥମିକ ଦାବିକୁ କୌଣସି ସ୍ତରରେ ଗ୍ରହଣ କରାଯାଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କୌଣସି ସରକାରୀ ସହଯୋଗ ନ ମିଳିଲେ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି ଓ 2 ମାସର ଅକ୍ଳାନ୍ତ ପରିଶ୍ରମ ବଳରେ ସ୍ୱାବଲମ୍ବୀ ହୋଇ ଦେଖାଇଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଏବେ ସମଗ୍ର କାକଟପୁର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମୋ ନାଁ ହେଉଛି କେଦାରନାଥ ସ୍ୱାଇଁ, ଘର ବଡ଼ ଓଳଙ୍ଗର। ଦେଖନ୍ତୁ ଆଜ୍ଞା, କହିବାକୁ ବହୁତ ଦୁଃଖ ଲାଗୁଛି, କାହିଁକିନା ଇଏ ହେଉଛି ଓଳଙ୍ଗର ଗ୍ରାମ, ଗୋଟିଏ ରେଭିନ୍ୟୁ ମଧ୍ୟ ଲତାହରଣ ପଞ୍ଚାୟତର। ଇଏ ହେଉଛି ସ୍ୱାଧୀନତା ସଂଗ୍ରାମୀଙ୍କର ଗାଁ, ଭାରି ସ୍ୱାଭିମାନର ଗାଁ ଆଜ୍ଞା। କିନ୍ତୁ ଆଜି ଆମକୁ ଏଇ ଦଶା ଦେଖିବାକୁ ପଡ଼ିଲା ଯେ ଇଏ ଗାଁରେ ଗୋଟେ 300 ମିଟର ଧରି ଗୋଟେ ଆମେ ଦେଖିବା ଛୋଟବେଳୁ ଗୋଟେ ପୋଖରୀ ଭଳି ଥିଲା। ସେଠି ସମସ୍ତେ ଗାଧଉଥିଲେ, ତିନି ଖଣ୍ଡ ପଞ୍ଚାୟତର ଲୋକ ବି ଆସୁଥିଲେ ଏଠିକି, ନିର୍ଭର କରୁଥିଲା ଆ ଉପରେ। ଆସ୍ତେ ଆସ୍ତେ ସେ କ'ଣ ହେଲା ନା ଦଳ ଭର୍ତ୍ତି ହେଇ ତାର ନିଷ୍କାସନ ହେଇପାରିଲା ନାହିଁ, ସେ ପୋତି ହେଇଗଲା। ଫଳରେ କ'ଣ ହେଲା, ଲୋକମାନଙ୍କର ଗାଧୁଆ ଗାଧୋଇ ପାଇଁ ଅସୁବିଧା ହେଲା। ଏବେ ଲୋକମାନେ ସାଧାରଣତଃ ଘରେ ଟ୍ୟୁବୱେଲ ମୂଳେ କିଏ ଗାଧୋଇ ପକଉଛନ୍ତି, କିଏ କରୁଛନ୍ତି। କିନ୍ତୁ ଯୋଉ ଆମର କର୍ମକର୍ମାଣୀ, ଶୁଦ୍ଧିକ୍ରିୟା ହଉ କିମ୍ବା କୌଣସି ଗାଁରେ ପୂଜା ପାର୍ବଣ ହଉ, କଳସ ଉଠାଣ, ଇଏ ପାଇଁ ନିହାତି ଯେତେବେଳେ ଦରକାର ହେଲା ନାହିଁ, ନିହାତି ଗୋଟେ ପୋଖରୀର ଆବଶ୍ୟକ ଅଛି। ତେଣୁ ଗାଁର ଯୁବକମାନେ କ'ଣ କଲେ, ଦିନେ ଗାଁ ଗାଁ ବୁଲି ସବୁ ଦସ୍ତଖତ ଅଭିଯାନ ଆରମ୍ଭ କଲେ। ସମସ୍ତଙ୍କ ଠାରୁ ଦସ୍ତଖତ ନେଇ ପ୍ରଶାସନ ପାଖରେ ହଉ କିମ୍ବା ଜନପ୍ରତିନିଧି ପାଖରେ ଯାଇ ପକେଇଲେ। କିନ୍ତୁ ଆମେ ଭାରି ଖୁସି ହେଲୁ, ଯାହା ହଉ ପିଲାମାନଙ୍କର ପ୍ରଚେଷ୍ଟା ଗୋଟେ ହେଇଯାଉ ଏଇ ଜିନିଷଟା। କିନ୍ତୁ ଅଚାନକ ଦିନେ ଆସି କହିଲେ, ଭାଇ ହେଲା ନାହିଁ। କ'ଣ ହେଲା ନାହିଁ ନା କେହି ଶୁଣୁନାହାନ୍ତି, ଆଉ କ'ଣ କରିବା, ଆଉ ଭାରି ଇଏ ହେଉଛି, ଆଉ ନିହାତି ଆବଶ୍ୟକ। ତ ମୁଁ କହିଲି, ତାହେଲେ କ'ଣ କରିବା? ନା, ତାହେଲେ ଆମେ ସବୁ ଗ୍ରାମବାସୀମାନଙ୍କୁ କହୁଛୁ ଯେ ଯାହା ଯାହାର ଶ୍ରମ ହଉ, ସମ୍ବଳ ହଉ, ଯେଉଁ କୌଣସି ଉପାୟରେ ଗୋଟେ କରିବା ପୋଖରୀ। ଆମେ ଭାରି ଖୁସି ହେଲୁ, ଆମେ ଉତ୍ସାହିତ ଦେଲୁ ପିଲାଙ୍କୁ। ଆମ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଏବଂ ଗ୍ରାମବାସୀ ବୃନ୍ଦ, ଓଳଙ୍ଗର ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗରେ ଯାହା ହଉ ଆଜି 2 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରି ସେମାନେ ଆଜି ଏଇ ଛୋଟିଆ ପୋଖରୀଟିଏ କରିଛନ୍ତି, ଯାହାକି ଆମର ଭବିଷ୍ୟତରେ କାମ ଲାଗିବ ବୋଲି ଆମେ ଆଶା କରୁଛୁ। ଏବଂ ପ୍ରଶାସନ ଶୁଣିଲାନି। ପ୍ରଶାସନ ଆଦୌ ଶୁଣିଥିଲେ କାହିଁକି ଏ ଅବସ୍ଥା ହେଇଥାନ୍ତା ଆଜି? ମାନେ ହାତରେ ଖୋଳିଲେ। ହାତରେ ଖୋଲିছে। ଯେହେତୁ ଗଭର୍ଣ୍ଣମେଣ୍ଟରୁ ବହୁତ ପଇସା ଆସୁଛି, ଏନ୍ଆରଜିଏସ୍ ଚାହିଁଥିଲେ ବି ହେଇପାରିଥାନ୍ତା। ଲକ୍ଷ ଲକ୍ଷ ଟଙ୍କା ଫେରି ଯାଉଛି ମଧ୍ୟ ଆମେ ଦେଖିବାକୁ ପାଉଛୁ। କାମ ନ ହୋଇ। କାମ ନ ହେଇକି। କିନ୍ତୁ ଓଳଙ୍ଗର ରେଭିନ୍ୟୁକୁ 5 ବର୍ଷ ଭିତରେ ଗୋଟେ ଟଙ୍କାଟେ ବି ଆସେନି। ଯଦି ଏଇ ଟିକେକୁ ମାଗିବାକୁ ଯାଇଥିଲେ ଗୋଟେ, ମାନେ ଗୋଟେ ସ୍ୱାଭିମାନୀ ଗାଁର ପିଲାମାନେ ଯାଇଥିଲେ ପୁଣି, ମାନେ କେବେ କିଛି ମାଗନ୍ତିନି, ଗୋଟେ ଏଇ ଛୋଟିଆ ଜିନିଷଟା କରିବାକୁ ଯାଇଥିଲେ, ଯାହାକି ତାଙ୍କର ମୌଳିକ ଅଧିକାର। କିନ୍ତୁ ସେ ମୌଳିକ ଅଧିକାରଟାକୁ ଏଇ ଗୋଟିଏ ଜିନିଷ ବି ପୂରଣ ହେଲା ନାହିଁ। ଯାହା ହଉ ଆପଣ ମାନେ ନିଜେ ଲାଗି ନିଜେ ଲାଗି ଆଜି କରିଥିବାରୁ ମୁଁ ସମସ୍ତ ଯୁବଗୋଷ୍ଠୀଙ୍କୁ ଏବଂ ଆମ ଗ୍ରାମବାସୀଙ୍କୁ ଆମେ ସାଧୁବାଦ ଦଉଛୁ। ଯାହା ହଉ ବହୁତ ଭଲ କରିଛନ୍ତି କାମଟି। ମୁଁ କେଦାରନାଥ ସ୍ୱାଇଁ ବାପି। ଏଇଟା ଆଜିର ପ୍ରୟାସ ନୁହେଁ, ବିଗତ 10 ବର୍ଷ ଧରି ଆମେ ପ୍ରୟାସ କରିଛୁ ଯେ ଗୋଟେ ଛୋଟ ପୋଖରୀଟା ଆମ ଗାଁରେ ହଉ ବୋଲି। କାହିଁକି ନା ଆମ ଗାଁରେ ଦୁଇଟି ୱାର୍ଡରେ ପ୍ରାୟ 300 ପରିବାର ଏଠି ଏଇ ପୋଖରୀ ଉପରେ ନିର୍ଭର କରୁ। ଯେ ଯାହାର କର୍ମ କର୍ମାଦି, ଆମର ଯେମିତି କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ। କିନ୍ତୁ ଏଠି ଗୋଟେ ତୁଠ ବି ନାହିଁ, ଆମେ ଯାହାକୁ ପୋଖରୀ ଗାଡ଼ିଆରେ ତୁଠ ବୋଲି କହୁଛେ। ଯେମିତି ଆମେ ଛୋଟବେଳେ ଆମେ ଦେଖୁଥିଲେ ସଚିଦାନନ୍ଦ ରାଉତରାୟଙ୍କର ଛୋଟ ମୋର ଗାଁଟିଏ, ଆମର ସେଇ ଛୋଟିଆ ଗାଁଟିରେ ଛୋଟିଆ ପୋଖରୀଟିଏ ବି ନାହିଁ। କିନ୍ତୁ ଆମ ଗାଁକୁ ନେଇ ମୁଁ ଗର୍ବ କରେ ଏବଂ ଏଠି ସ୍ୱାଭିମାନର ଗାଁ। ଇଏ ପରିଶ୍ରମ କରିକି ଆଜି 300 ପରିବାରର କିଛି ଲୋକ ସବୁଦିନ ଆସି ଆସି 2 ମାସ ଧରି ନିଜ ଅକ୍ଲାନ୍ତ ପରିଶ୍ରମ କରି ଯୋଉ ଆଜି ଗୋଟେ ଗାଡ଼ିଆ ସୃଷ୍ଟି କରିଛନ୍ତି ଏଠି, ଆମେ ସେଥିପାଇଁ ଗାଁ ବାସୀଙ୍କୁ ସାଧୁବାଦ ଦଉଛୁ। ଆମ ଯୁବକ ସଂଘ ତରଫରୁ, ଆମ ଗ୍ରାମବାସୀ ତରଫରୁ, ଆମ ସମସ୍ତ ଗ୍ରାମବାସୀ ଆଜି ସେମାନଙ୍କ ଅକ୍ଲାନ୍ତ ପରିଶ୍ରମକୁ ସାଧୁବାଦ ଦଉଛୁ ଏବଂ ଚେଷ୍ଟା କରୁଛୁ ଏ ପୋଖରୀଟିକୁ ଆଉ ଟିକେ କେମିତି ପରିଶ୍ରମ କରିକି ଆଉ ଟିକେ ଇଏ କରିବୁ, କାରଣ ପାଣି ଝରୁଛି। ବର୍ତ୍ତମାନ ଖୋଳିବା ହେଇପାରୁନି ପସିବୁଲ, ତା ଭିତରେ ପଙ୍କ ବି କିଛି ରହିଯାଇଛି। ତେଣୁକରି କେମିତି କରିବୁ ତା ପାଇଁ ଚେଷ୍ଟାରତ ଅଛୁ।